ଭାରତର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଅନୁଷ୍ଠିତ ହେବ। ଏହି ନିର୍ବାଚନ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ଅଚାନକ ଇସ୍ତଫା ପରେ ଆବଶ୍ୟକ ହୋଇଛି। ଜଗଦୀପ ଧନଖର ଗତ ଜୁଲାଇ 21 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦବରୁ ଇସ୍ତଫା ଦେଇଥିଲେ। ତାଙ୍କ କାର୍ଯ୍ୟକାଳ 2027 ଅଗଷ୍ଟ ପର୍ଯ୍ୟନ୍ତ ରହିଥାନ୍ତା। ହେଲେ ରିପୋର୍ଟରୁ ଜଣାପଡ଼ିଛି ଯେ ଧନଖରଙ୍କ ଇସ୍ତଫା ପଛରେ କେନ୍ଦ୍ର ସରକାର ସହ କିଛି ଫାଟ କିମ୍ବା ଅବିଶ୍ୱାସୀ ମଧ୍ୟ ଥାଇପାରେ। ବିଶେଷତଃ ନ୍ୟାୟାଧୀଶ ଯଶବନ୍ତ ବର୍ମାଙ୍କ ଅବିଶ୍ୱାସନ ପ୍ରସ୍ତାବ ଉପରେ ସରକାରଙ୍କ ସହ ମତାନ୍ତର ଏହାର ଏକ ପ୍ରମୁଖ କାରଣ ରହିପାରେ। ଭାରତୀୟ ଜନତା ପାର୍ଟି ଏବଂ ଏହାର ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାଜପା ସଭାପତି JP ନାଡ୍ଡା ପ୍ରାର୍ଥୀଙ୍କୁ ଚୟନ ଦାୟିତ୍ୱ ଦିଆଯାଇଛି। ଶତ୍ରୁ ଅନୁସାରେ ଭାଜପା ଏକ ଅଣବିବାଦୀୟ ଏବଂ ଦଳୀୟ ଆଦର୍ଶ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଗାଢ଼ ସମ୍ପର୍କ ଥିବା ଜଣେ ନେତାଙ୍କୁ ଚୟନ କରିବାକୁ ଚାହୁଁଛନ୍ତି।